ଆଜି ଥିଲା ଜାନୁଆରୀ 26, ସେଥିପାଇଁ ପିଲାମାନେ ଜାତୀୟ ପତାକା ଉତ୍ତୋଳନ କରିବା ପାଇଁ ଯାଉଥିଲେ। ଆଉ ଦିଦିର ବି ବାହାଘର ଥିଲା, ସେଥିପାଇଁ ମୁଁ ମାଛ ନେବାକୁ ପଳେଇ ଆସିଥିଲି। କାହିଁକିନା ଘରେ କୁଣିଆ ପୁରା ଫୁଲ୍। ମାଛ ଆଣିଲା ପରେ ମାମା ମାଛକୁ ପୁରା ଭଲକି ଭାଜିଦେଲା। ମୁଁ କାମ ସାରିକି ପଖାଳ ଭାତକୁ ମାଛ ରସୁଣ ପୁରା ଚକଟିକି ଖାଇଦେଲି। ଏପଟେ ଆମର ଜ୍ୟୋତି ଦେଇ ଗୋଡ଼କୁ ଅଳତା ଲଗାଇ ପୁରା ସଜା ହେଉଥିଲା। ଖଣ୍ଡାଶାଳକୁ ଗଲାବେଳକୁ ଜୋରସୋରରେ ପୁରା କାମ ଚାଲିଥିଲା। ତାପରେ ଆମ ବର୍ଦ୍ଧରା ବାହାରିକି ଚାଲିଗଲେ ଜିଜୁଙ୍କ ଘରକୁ। ହଳଦୀ କୁଣ୍ଡ ବି ପୁରା ରେଡି ହେଇଯାଇଥିଲା, ପାଣି ଫୁଲ ପକାଇକି। ତାପରେ ଭାଉଜମାନେ ଆଉ ଦିଦିଙ୍କର ମିଶିକି ଗୋଟେ ବଢିଆ ଭିଡ଼ିଓ ସୁଟ୍ ହେଲା। ତାପରେ ଦିଦିର ଭଲ ଭଲ ଫଟୋ ସୁଟ୍ ହେଲା। ଆଉ ଛାତ ଉପରେ ଖରାର କ୍ୟାମେରା ଭଲ ଆସୁନଥିଲା, ସେଥିପାଇଁ ବାରିଆଡେ ଯାଇକି ସୁଟ୍ କଲୁ। ପାଣି ତୋଳା କାର୍ଯ୍ୟକ୍ରମ ବାକି ଥିଲା, ସେଥିପାଇଁ ସମସ୍ତେ ମିଶିକି ଗାଁ ଭିତରକୁ ପଳେଇ ଆସିଲେ। ତାପରେ ରାତି ହେଲା, ମୁଁ ଫର୍ମାଲ ପିନ୍ଧିକି ପୁରା ରେଡି ହେଇଗଲି। ଜ୍ୟୋତି ଦେଇ ବି ରେଡି ହେଇକି ମଣ୍ଡପକୁ ପଳେଇ ଆସିଲା। ସମସ୍ତେ ମିଶିକି ମଣ୍ଡପ ଭିତରକୁ ଗଲୁ। ମଣ୍ଡପ ଆମର ଏମିତି ଗଛରେ ସଜା ହେଇଥିଲା, ଆଉ ଷ୍ଟେଜ ତ ଜଳୁଥିଲା ପୁରା ଝଲମଲ। ସେଥିପାଇଁ ମୁଁ ଷ୍ଟେଜ ଉପରେ ଚଢିକି ଷ୍ଟାଇଲ ମାରିକି ଫଟୋ ଭିଡ଼ିଓ ଭଲ ଭଲ ସୁଟ୍ କରିଦେଲି। मतलब ये एक मिनट रुको, तुम खुद देखो, ये देखो है मुझसे कोई स्मार्ट। ତାପରେ ବାବା ବି ବାହାରିକି ପୁରା ପଳେଇ ଆସିଥିଲେ। ତାପରେ ଲୋକମାନେ ଖାଇବା ପିଇବା ଷ୍ଟାର୍ଟ କଲେ। ଆଉ ଇଏ ହଉଛନ୍ତି ଆମ କିରଣ ଭାଇ, ଯାହାଠୁ କି ଆମେ ପିଲାବେଳେ ଗୁପଚୁପ ଖାଉଥିଲୁ। ଗୋଟେ ଗୋଟେ ସାଙ୍ଗମାନେ ଆସିକି ପହଞ୍ଚିଗଲେ, ଯାହା ସାଙ୍ଗେ ମୁଁ ଫଟୋ ଉଠେଇଛି ସିଏ ପୁରା ଭାଗ୍ୟବାନ। पॉपुलर बोपा, वाह क्या मुस्कुराहट है। ତାପରେ ମୋ କଜନ ସିଷ୍ଟର୍ସ ମାନେ ଆସିକି ଗୋଟେ ଗୋଟେ ଆଇସ୍କ୍ରିମ୍ ଧରିକି ଖାଉଥିଲେ। ଆଇସ୍କ୍ରିମ୍ଟି ବହୁତ ଭଲ ହେଇଛି ବୋଲି ନିଜର ମତାମତ ଦେଇ ବାଏ ବାଏ କରିଦେଲେ। ତାପରେ ଆମ ଟୋକାମାନେ ଆସିକି ପହଞ୍ଚିଗଲେ, ସମସ୍ତେ ମିଶିକି ଗୋଟେ ଭଲ ଫଟୋ ଉଠେଇଲୁ। ତାପରେ ଗିଫ୍ଟ ଚିରା ଆରମ୍ଭ ହେଲା। ଗିଫ୍ଟ ଭଲ କି ଚିରି ସାରିକି ଫଟୋଟି ଦେଖିଲୁ, ବହୁତ ସୁନ୍ଦର ହେଇଥିଲା। ବାହାଘର ଆଉ ବରଯାତ୍ରୀ ଭିଡ଼ିଓ ପାର୍ଟ 2ରେ ଆସିବ। ଫୁଲ୍ ବ୍ଲଗ ଦେଖିବା ପାଇଁ ମୋ ୟୁଟ୍ୟୁବ ଚ୍ୟାନେଲ NSP ବ୍ଲଗ୍ସରେ ଯାଇକି ଦେଖିପାରିବେ।